ଓମ୍ ଶ୍ରୀ ସାଇରାମ। ଆପଣମାନେ ସମସ୍ତେ ଜାଣିଥିବେ, ବନ୍ୟା ପାଇଁ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଯାତ୍ରା ଆରମ୍ଭ ହୋଇଥିଲା ସକାଳୁ 8 ଘଟିକା ସମୟରେ। ଦୀର୍ଘ 40 କିଲୋମିଟର ଯାତ୍ରା କରିବା ପରେ ଆମେ ଯାଇ ପହଞ୍ଚିଥିଲୁ ଚାରିବାଟିଆ ଘାଟ ନିକଟରେ। ସେଠାରେ ଡଙ୍ଗା ପାରି ହେବା ପରେ ଆମେ ଯାଇ ପହଞ୍ଚିଲୁ ଚାରିବାଟିଆ ଘାଟର ଅପର ପାର୍ଶ୍ୱରେ, ଯେଉଁଠିକି ବନ୍ୟା ପ୍ରପୀଡ଼ିତ ଲୋକମାନେ ମୁଖ୍ୟ ଭୂଭାଗରୁ ବିଚ୍ଛିନ୍ନ ହୋଇଯାଇଥିଲେ। ମଝିରେ ମଝିରେ ଗୁଡ଼ାଏ ମଜାମସ୍ତି ବି ଚାଲୁଥାଏ। ତା ଭିତରେ ଆମେ ଯାଇ ପହଞ୍ଚିଗଲୁ ଚାନ୍ଦବାଲି ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିରରେ। ସେଠାରେ ଚୁଡ଼ା, ଚାଉଳ, ବିସ୍କୁଟ, ଗୁଡ଼, ଚିନି ଇତ୍ୟାଦି ଜିନିଷ ସବୁ ପଲିଥିନରେ ପ୍ୟାକ୍ କରାଯାଇ ବସ୍ତାରେ ଭରାଯାଇ ରଖାଯାଉଥିଲା। ଆମେ ମଧ୍ୟ ସେଠାରେ ସାହାଯ୍ୟ କଲୁ ଏବଂ ସାଇ ସାନ୍ନିଧ୍ୟ ଲାଭ କରିବାରେ ଲାଗି ପଡ଼ିଲୁ। ଭାଇମାନେ, ମାଆମାନେ, ମାଉସୀମାନେ ସମସ୍ତେ ନିଜ ଘର କାମ ଛାଡ଼ି ଦୌଡ଼ି ଆସିଥିଲେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନଙ୍କର ସାହାଯ୍ୟ ପାଇଁ ହାତ ବଢ଼ାଇବା ପାଇଁ। ନିଜ କାମନାର ସୀମାଙ୍କନ ପରେ ଯେଉଁ କେତେକ ଅର୍ଥ ସେମାନେ ସଞ୍ଚୟ କରିଥିଲେ, ସେ ସମସ୍ତ ଅର୍ଥକୁ ସେମାନେ ଏଭଳି ଏକ ମହତ କାର୍ଯ୍ୟରେ ନିବେଶ କରିବା ପାଇଁ କାହିଁ ଦୂର ଦୂରରୁ ଲେଉଟି ଆସିଥିଲେ। ତାପରେ ଆମେ ସେ ବସ୍ତା ଗୁଡ଼ିକୁ ସବୁ ଟ୍ରାକ୍ଟରରେ ଲଦିବାକୁ ଲାଗିଲୁ। ସନ୍ଦୀପ ଭାଇ ଆମର ଟ୍ରାକ୍ଟରରେ ଲଦୁଥାନ୍ତି, ଆମେ ତାଙ୍କୁ ଟ୍ରାକ୍ଟରରେ ଦେଉଥାଉ। ଦୁଇ ସାନ ଭାଇ ଅନନ୍ତ ଆଉ ଗୋବିନ୍ଦ ନିଷ୍ଠାର ସହିତ କାମରେ ଲାଗି ପଡ଼ୁଥାନ୍ତି। ଅନନ୍ତ ଆମର ଭାରି ମଜାଳିଆ ପିଲାଟା। ଖାଲି କଥା କଥାରେ ମଜା କରୁଥାଏ ଆଉ କାମ ବି କେଉଁ କମ୍ କରୁନଥାଏ, ବହୁତ ଗୁଡ଼ାଏ କାମ କରୁଥାଏ। ତାପରେ ଆମେ ସବୁକୁ ଟ୍ରାକ୍ଟରରେ ଲଦି ବାହାରି ଗଲୁ ବନ୍ୟା ଅଞ୍ଚଳକୁ। ଟ୍ରାକ୍ଟର ଆଗେ ଆଗେ ଚାଲୁଥାଏ ଆଉ ଆମେ ପଛେ ପଛେ ଚାଲୁଥାଉ। ଦୀର୍ଘ 12 କିଲୋମିଟର ଯାତ୍ରା କଲା ପରେ ଆମେ ଯାଇ ପହଞ୍ଚିଲୁ ସେଇ ଦୁର୍ଗମ ଆଉ ଜଳବନ୍ଦୀ ଅଞ୍ଚଳରେ। ସେମାନଙ୍କୁ ଖାଦ୍ୟ ଦେବା ପୂର୍ବରୁ ଆମେ ମଧ୍ୟ କିଛି ଖାଇନେଲୁ। ସମୟ ସେତେବେଳକୁ ଅପରାହ୍ନ ହୋଇଯାଇଥାଏ। ଖାଇବା ପିଇବା ସରିଲା ଏବଂ ତାପରେ ଆମେ ମାଡ଼ି ଚାଲିଲୁ ବନ୍ୟା ଘେରତ ଭିତରକୁ। ଟ୍ରାକ୍ଟର ଆଗେ ଆଗେ ଚାଲୁଥାଏ ଆଉ ସାଇ ସୈନିକମାନେ ପଛେ ପଛେ ଚାଲୁଥାନ୍ତି। ବନ୍ୟା ଜଳ ରାସ୍ତାରେ ଲହଡ଼ି ଭାଙ୍ଗୁଥାଏ। ବନ୍ୟା ଜଳ ସମସ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ଯୁବକ ଭାଇ ଭଉଣୀମାନେ ସେ ସ୍ରୋତକୁ ଖାତିର ନ କରି ମାଡ଼ି ଚାଲୁଥାନ୍ତି। ପାଣିର ସ୍ରୋତ ଏତେ ପ୍ରଖର ନଥିଲେ ବି ଗାଡ଼ି ଚଲାଇବାକୁ ବହୁତ ଅସୁବିଧା ହେଉଥାଏ। ଦୀର୍ଘ ଘଣ୍ଟେ କାଳ ସେଇ ଜଳ ସ୍ରୋତରେ ଗତି କରିବା ପରେ ସେଇ ବନ୍ୟା ଘେର ଗାଁ ଭିତରେ ଆମେ ପହଞ୍ଚିଲୁ। ସେଠାରେ କିଛି ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେବା ପରେ ଲୋକମାନେ ସେମାନଙ୍କର ଦୁଃଖ କହି କାନ୍ଦି ପକାଉଥାନ୍ତି। କାହାର ଗାଈ ଘରକୁ ଫେରି ନଥାଏ ତ କିଏ ଦିନ 2 ଦିନ ହେବ ଗୋଟେ ଓଳିର ଖାଦ୍ୟ ଖାଇଥାଏ। ବୁଢ଼ୀ ମାଉସୀଟିଏ କହୁଥାଏ, ସରକାରଙ୍କ ସାହାଯ୍ୟ କିଛି ପହଞ୍ଚି ପାରୁନାହିଁ। ଯଦିଓ ଆମେ ଦେଖିଲୁ ଏକ ସ୍କୁଲରେ ଏକ ଓଳିର ରନ୍ଧା ଖାଦ୍ୟ ଖାଇବାକୁ ଦିଆଯାଉଥାଏ, ତଥାପି ସେମାନେ ସନ୍ତୁଷ୍ଟ ହେଉନଥାନ୍ତି। ଆମେ ଆମର ଖାଦ୍ୟ ବସ୍ତା ସବୁ ଧରି ବାହାରି ପଡ଼ିଲୁ ଗାଁ ଭିତରକୁ। କିଛି ସ୍ୱେଚ୍ଛାସେବୀ ଯୁବକମାନେ ମଧ୍ୟ ସେଠାରେ ଆମକୁ ସହଯୋଗ କରୁଥାନ୍ତି। ସମସ୍ତେ ମୁହଁରେ ଭଗବାନଙ୍କର ନାମ ଓ ହାତରେ ଭଗବାନଙ୍କର କାମ କରି ଉତ୍ସାହିତ ହେଉଥାନ୍ତି। ସାଇ ଗୋବିନ୍ଦ ଗୋପାଳ ନାରାୟଣ। ଗୋବିନ୍ଦ ନାରାୟଣ, ସାଇ ଗୋପାଳ ନାରାୟଣ। ଫେରିଲା ବେଳେ ଆମର ଜଣେ ବଡ଼ ଭାଇଙ୍କର ଗାଡ଼ିଟି ମଧ୍ୟ ଖରାପ ହେଇଗଲା। ସେ ଗାଡ଼ିଟି ଟ୍ରାକ୍ଟରରେ ବୁହା ହୋଇ ଘରକୁ ଆସିଲା। ଯାହା ଯାହା ଖାଦ୍ୟ ଓ ପାଣି ପାଉଚ୍ ବଞ୍ଚିଥିଲା, ଫେରୁ ଫେରୁ ଆମେ ସେ ସବୁକୁ ବାଣ୍ଟି ବାଣ୍ଟି ଫେରିଲୁ। ତାପରେ ବାଟରେ କିଛି ସାମ୍ବାଦିକ ଭାଇମାନେ ଆମକୁ ଅପେକ୍ଷା କରିଥିଲେ। ଶ୍ରୀ ସାଇରାମ। ମୁଁ ଶ୍ରୀ ବିଷ୍ଣୁ ମୋହନ ନାୟକ। ମୁଁ ସତ୍ୟଶ୍ରୀ ସେବା ସଂଗଠନ ଓଡ଼ିଶାର ଗ୍ରାମ ସେବାର ନିର୍ବାହ କରେ। ପହଞ୍ଚୁଛୁ ଆଜି ଦୁଇଟି ପଞ୍ଚାୟତ କହିବା ତ, ଭୂମୂର୍ତ୍ତି ଆଉ ମାଧବପୁର, ଦୁଇଟା ପଞ୍ଚାୟତ, ବିଭିନ୍ନ ଗାଁ ରହିଛି। ସାଇ tour disaster management in charge ମୁଁ ଅଛି, ବିଜୟ କୁମାର ବେହେରା। ଏବେ ବି ବହୁ ସଂଗ୍ରାମ କରୁଛନ୍ତି, ଜଳବନ୍ଦୀ ମଧ୍ୟରେ ଏବେ ବି ଅଛନ୍ତି। ଆମେ ସେମାନଙ୍କ ପାଖରେ ପହଞ୍ଚିଥିଲୁ। ଡୋର୍ ଟୁ ଡୋର୍ ଆମେ ତାଙ୍କ ପାଖକୁ ଯାଇଥିଲୁ। ଆମର ବାବାଙ୍କ କୃପାରୁ ଯାହା ସକ୍ଷମ ଅନୁସାରେ ଆମେ ପାଖାପାଖି 400ରୁ 500 ପରିବାରକୁ ଭେଟି ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ ଏବଂ ଆଶା କରୁଛୁ, ଯଦି ଭଗବାନ ଆଉ ଟିକେ ଆମକୁ ସୁଯୋଗ ଦିଅନ୍ତି, ପୁନର୍ବାର ଆମେ ଏଠିକି ଆସିବୁ। ଲୋକମାନଙ୍କୁ ନିଶ୍ଚିତ ଭାବରେ ଆମେ ସହାୟତା କରିବୁ। ଓମ୍ ଶ୍ରୀ ସାଇ। ସବୁ କାମ ସାରି ଫେରିବା ବାଟରେ ଗଦିଠାରେ ଓଡ଼ିଶା ପ୍ରସିଦ୍ଧ ଛେନା ମୁଡ଼କି ଖାଇଲୁ। ଫେରିଲା ବେଳେ ସମସ୍ତଙ୍କ ମନ ବହୁ ପ୍ରଫୁଲ୍ଲିତ ଥିଲା, କାରଣ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ କୌଣସି ନିସ୍ୱାର୍ଥପର ସେବା କରୁ, ସାମ୍ନା ଲୋକଟିର ମନ ଖୁସି ହେବା ସହିତ ଆମ ମନ ମଧ୍ୟ ବହୁତ ଖୁସି ହେଇଥାଏ। ଏହି ଦିବ୍ୟ ସେବା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ବିଷ୍ଣୁ ମଉସା, ଦେବକୀ ମାଉସୀ, ଅନ୍ୟ ମଉସା ମାଉସୀ ଓ ଯୁବକ ଭାଇମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାପରେ ସେଠିକାର ପିଲାମାନଙ୍କ ପାଖରୁ ଆମେ ଗୋଟେ ମଜାଦାର ଜିନିଷ ଦେଖିବାକୁ ପାଇଥିଲୁ। ହାଏ। ଏବଂ ଶେଷରେ ଏ ହେଉଛି ଏକ ସୁନ୍ଦର ଖୁସିର ମୁହୂର୍ତ୍ତର ଫଟୋ, ଯେଉଁଥିରେ ମୁଁ, ସନ୍ଦୀପ ଭାଇ, ଅନନ୍ତ, ଗୋବିନ୍ଦ ଓ ଦୀପୁ ସାର୍ ଅଛୁ। ଏବଂ ଶେଷରେ ଧନ୍ୟବାଦ ଶ୍ରୀ ସତ୍ୟସାଇ ବାବାଙ୍କୁ, ଯିଏ ଆମକୁ ଏ ଦିବ୍ୟ କାର୍ଯ୍ୟର ସୁଯୋଗ ଦେଲେ। ଓମ୍ ଶ୍ରୀ ସାଇରାମ।